ଯାତ୍ରାପାଟି ମାଲିକକୁ ଗୋଡ଼େଇ ଗୋଡ଼େଇ ହାଣିଲେ ଗାଁ ଲୋକ। ଏମିତି ଭୟଙ୍କର ଘଟଣା ଘଟିଛି ପ୍ରଧାନପୁର ଗାଁରେ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ପ୍ରଧାନପୁର ଗାଁରେ ଘଟିଛି ଭୟଙ୍କର ଘଟଣା। ଯାତ୍ରାପାଟି ମାଲିକକୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି ଲୋକେ। ଏମିତି ଭୟଙ୍କର ଘଟିବାର କାରଣ ହେଉଛି ଠିକ୍ ସମୟରେ ଯାତ୍ରା କରିନଥିଲା ଚନ୍ଦନ ଗଣନାଟ୍ୟ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରଧାନପୁର ଗାଁରେ ଯାତ୍ରା ହେବ ବୋଲି ସମସ୍ତେ ଖୁସିରେ ଥାଆନ୍ତି। ଗାଁ ଲୋକମାନେ ସମସ୍ତେ ଏକାଠି ହୋଇଥାନ୍ତି ଯାତ୍ରା କରିବେ ବୋଲି। ହେଲେ ଏତେ ବଡ଼ ଦୁର୍ଘଟଣା ହଠାତ୍ କିନା ଘଟିବ ବୋଲି କେହି କେବେ ଜାଣିନଥିଲେ। ପ୍ରଧାନପୁର ଗାଁ ଭିତରେ 200 ଘର ବାସ କରନ୍ତି। ସମସ୍ତେ ଏକଜୁଟ ହୋଇ ଗୋଟେ ମିଟିଂ କଲେ, ଆମର ତ ଗାଁ ମେଳନ ସ୍ୱତନ୍ତ୍ର ଭାବରେ ପାଖେଇ ଆସୁଛି, ଆମେ କେତେ ଟଙ୍କା ଲେଖା କଲେ ଗାଁ ମେଳନ କରାଯିବ। ସବୁ ଗ୍ରାମବାସୀମାନେ କହିଲେ, ଆମେ ଏ ବର୍ଷ ଘର ପିଛା 2000 ଟଙ୍କା ଲେଖା କରିବା। ତମେମାନେ ତ ସମସ୍ତେ ଜାଣିଛ ଦିନକୁ ଦିନ ଯାତ୍ରାପାଟି ମିଳିବା ମଧ୍ୟ କଷ୍ଟ ହେଉଛି। ଗାଁ ଲୋକମାନେ ସମସ୍ତେ କହିଲେ ହଁ ଯେ, ହେଲେ ଆମେ କେଉଁ ପାଟିକି ଆଣିବା? କିନ୍ତୁ ଗାଁ ଲୋକମାନେ ସମସ୍ତେ କହିଲେ ଏ ବର୍ଷ ଚନ୍ଦନ ଗଣନାଟ୍ୟ ଭଲ ହାଇଲାଇଟ୍ କରିଛି, ଆମେ ତାକୁ ଆମ ଗାଁକୁ ଆଣିବା, ଆମ ଗାଁର ମଧ୍ୟ ଏକ ରହିବ। এই কথা শুଣିକି ଗାଁ ଲୋକମାନେ ସମସ୍ତେ ଯାଇ ଚନ୍ଦନ ଗଣନାଟ୍ୟର ମାଲିକ ରଘୁନାଥ ସାମନ୍ତକୁ 50,000 ଟଙ୍କା ଆଡ଼ଭାନ୍ସ ଦେଇଥିଲେ। କହିଲେ ଭାଇ ତମେ ଯାହା ହେଉଛି ହଉ, କିନ୍ତୁ ଆମ ଗାଁ ମେଳନ ଦିନ ଆସି ସମସ୍ତେ ପହଞ୍ଚିବ। ଚନ୍ଦନ ଗଣନାଟ୍ୟର ମାଲିକ ରଘୁନାଥ ସାମନ୍ତ ମଧ୍ୟ ପଇସା ରଖିକି କହିଲେ, ତମେ ଭାଇମାନେ କେହି ଚିନ୍ତା କର ନାହିଁ, ମୁଁ ଯାଇକି ଠିକ୍ ସମୟରେ ପହଞ୍ଚିବି। ହେଲେ ସବୁ ଓଲଟପାଲଟ ହେଇଗଲା। ଗାଁ ଲୋକମାନେ ସମସ୍ତେ ଭାରି ଆନନ୍ଦରେ ଜମିଲାକୁ ପାଳନ କରୁଥାନ୍ତି। ଭଲ ଡିଜେ ଆଣି, ଭଲ ବାଜା ଆଣି, ଆଉ ଭଲ ବାଣ ଆଣି ମଧ୍ୟ ଫୁଟିଆ ଫୁଟି କରନ୍ତି। ଘର ଘର ଭିତରେ ବନ୍ଧୁବାନ୍ଧବ ପୁରା ଫୁଲ ହୋଇଯାଆନ୍ତି। ସମସ୍ତଙ୍କ ମନ ଭାରି ଖୁସି, ଯାହା ହଉ ଆମ ଗାଁରେ ଗୋଟେ ଭଲ ପାର୍ଟିଟିଏ ଆସୁଛି। ହେଲେ ଯାତ୍ରାପାଟି ଏମିତି ଖେଳ ଖେଳିବ କେହି ମଧ୍ୟ ଜାଣିନଥିଲେ। ଯେତେବେଳେ ଗାଁ ଲୋକମାନେ ସମସ୍ତେ ଯାତ୍ରାପାଟିକୁ ଅପେକ୍ଷା କରିଥାନ୍ତି, କିନ୍ତୁ ଯାତ୍ରାପାଟି ଜମା ଫୋନ୍ ଉଠେଇଲା ନାହିଁ। ଯେତେବେଳେ ରଘୁନାଥ ସାମନ୍ତ ଯାତ୍ରା ମାଲିକ ଫୋନ୍ ନ ଉଠେଇଲେ ଗାଁ ଲୋକମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ କ'ଣ ଗୋଟେ ଅସୁବିଧା ହେଇଗଲା ନା କ'ଣ? ରଘୁନାଥ ସାମନ୍ତ କ'ଣ ପାଇଁ ଫୋନ୍ ଉଠାଉନାହାନ୍ତି? ଆମର ରାତି ପାହିଲେ ଯାତ୍ରା, ଆଜି ଜମିଲା, ଆମେ କ'ଣ କରିବା? ତାପରେ ଗାଁ ଲୋକମାନେ ସମସ୍ତେ କହିଲେ, ଆରେ ଭାଇମାନେ ତମେ କେହି ଚିନ୍ତା କର ନାହିଁ, ରଘୁନାଥ ସାମନ୍ତ କହିଛନ୍ତି ମାନେ ସେ କାଲି ଆସିକି ପହଞ୍ଚିବେ। ଆଜି ଯଦି କୌଣସି ପ୍ରକାର କାମ ଥିବ ସେ ଫୋନ୍ ଉଠାଉନାହାନ୍ତି। ତାପରେ ଗାଁ ଲୋକମାନେ ସମସ୍ତେ ଜମିଲାରେ ମଜି ଯାଆନ୍ତି। ସମସ୍ତେ ମଧ୍ୟ ପେଟରେ ପେଟେ ମଦ ପିଇ ଦେଇଥାନ୍ତି। ସମସ୍ତଙ୍କର ଆଉ ହୋସ ନଥାଏ। ତାପରେ ଜମିଲାଟା ମଧ୍ୟ ଭାରି ଖୁସିରେ କଟିଗଲା। ତାପରଦିନ ଯେତେବେଳେ ଯାତ୍ରା ହେବ ବୋଲି ଚନ୍ଦନ ଗଣନାଟ୍ୟର ମାଲିକ ରଘୁନାଥକୁ ଯେତେବେଳେ ଗାଁ ଲୋକମାନେ ଫୋନ୍ କଲେ, ହେଲେ ରଘୁନାଥ ସାମନ୍ତ ଜମା ଫୋନ୍ ଉଠାଇଲେ ନାହିଁ। একথা ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ କ'ଣ ହେଲା? ଆମେ ତାକୁ 50,000 ଟଙ୍କା ଦେଇକି ଆସିଥିଲୁ ଆଡ଼ଭାନ୍ସ, ସିଏ ଆମକୁ କହିଥିଲା ଆସିବ ବୋଲି, ଆଜି ଫୋନ୍ ଉଠୁନାହିଁ। ଏଇ କଥା ଭାବିକି ଗାଁର ମଧ୍ୟ ଗୋଟେ ମିଟିଂ ବସିଲା। ଗାଁର ଲୋକମାନେ ସମସ୍ତେ କହିଲେ, ଆଜି ଗୋଟେ ଏହାର ଫଇସଲା ହେବ। ଆମ ଗାଁରେ 200 ବର୍ଷ ହେଲାଣି ଯାତ୍ରା ହେଲାଣି, କିନ୍ତୁ କେଉଁ ବର୍ଷ ଏମିତି ଘଟଣା ଘଟି ନାହିଁ। କିନ୍ତୁ ଏ ବର୍ଷ ଚନ୍ଦନ ଗଣନାଟ୍ୟ ଆମ ସହିତ ଏମିତି ଧୋକବାଜ କରିଛି, ନିଶ୍ଚିତ ତାକୁ ଆମେ ଗୋଟେ ପାନେ ଦେବା। ଗାଁ ଲୋକମାନେ ସମସ୍ତେ ଏକାଠି ହେଇ ହାତରେ ବାଡ଼ି ଧରି ବାହାରିଲେ ରଘୁନାଥ ସାମନ୍ତକୁ ବାଡ଼େଇବା ପାଇଁ। ଯେତେବେଳେ ଯାଇ ପହଞ୍ଚିଥାନ୍ତି ରଘୁନାଥଙ୍କ ସାମନ୍ତଙ୍କର ଘର ପାଖରେ, ଯାତ୍ରାପାଟି ସେଠି ନାହିଁ। ଯାତ୍ରାପାଟି ଆଡ଼ଭାନ୍ସ ନେଇ ଆଉ ଜଣକ ଗାଁରେ ଯାତ୍ରା କରୁଛି। ଏ କଥା ଶୁଣିକି ଗାଁ ଲୋକମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ କ'ଣ ହେଲା? ଆମ ଗାଁରେ ଆଜି ଯାତ୍ରା, ଆଉ ଗୋଟେ ଗାଁରେ ଯାତ୍ରା କରୁଛି ପଇସା ନେଇକି। ଗାଁ ଲୋକମାନେ ସମସ୍ତେ ପୁରା ଚିଡ଼ି ଚିଡ଼ି ହୋଇଗଲେ। ସେଥିରୁ 15ଟା ଟୋକା ବାହାରିଲେ। କହିଲେ ଭାଇମାନେ ଆମକୁ କେହି ଆଜି ଅଟକି ହେବ ନାହିଁ, ଆମେ ନିଶ୍ଚିନ୍ତ ରଘୁନାଥ ସାମନ୍ତକୁ ସ୍ୱତନ୍ତ୍ର ଭାବରେ ମାରିଦେବୁ। ଏଇ କଥା ଭାବିକି ଗାଁର 15ଟା ଟୋକା ଏକାଠି ବାହାରିକି ଚାଲିଲେ ସେଇ ଗାଁକୁ। ଗାଁ ଭିତରେ ଯାତ୍ରା ଚନ୍ଦନ ଗଣନାଟ୍ୟ ଯାତ୍ରା କରୁଥାଏ। ହଠାତ୍ କାହାକୁ କିଛି ନ କହି 15ଟା ଟୋକା ଯାତ୍ରାପାଟି ମାଲିକକୁ ଭୟଙ୍କର ମାଡ଼ ଦେଲେ। ଆଉ ତା କଲରକୁ ଧରି ଭିଡ଼ି ଭିଡ଼ି ଆଣି ଗାଁ ଭିତରେ ପକାଇଦେଲେ। ପ୍ରଧାନପୁର ଗ୍ରାମବାସୀମାନେ ସମସ୍ତେ ଯାତ୍ରାପାଟି ମାଲିକକୁ ଘେଡ଼ିଗଲେ, ଆଉ ଭୟଙ୍କର ମଧ୍ୟ ମାଡ଼ ଦେଇ କୋଠ ଘରେ ଭର୍ତ୍ତି କରିଦେଲେ। ଗାଁ ଲୋକମାନଙ୍କୁ ଦେଖି ଯାତ୍ରାପାଟି ମାଲିକ ରଘୁନାଥ ସାମନ୍ତ ପୁରା ଭୟ କରିଗଲେ। କ'ଣ କରିବେ ବୋଲି ଭାବିଲେ। ସମସ୍ତଙ୍କ ଗୋଡ଼ ଧରିକି ଭୁଲ ମାଗିଲେ, ଆରେ ଭାଇମାନେ ମୋର ଭୁଲ ହୋଇଯାଇଛି, ମୁଁ ତୁମଠୁ 50,000 ଟଙ୍କା ଆଡ଼ଭାନ୍ସ ଆଣିଥିଲି, ହେଲେ କ'ଣ ହେବ, ମୋର ମନ ନଥିଲା, ଆଜି ଆର ଗାଁରେ ଯାତ୍ରା ଥିଲା ବୋଲି। ଗାଁ ଲୋକମାନେ କହିଲେ, ତୋର ମନ ନଥିଲା ନା, ତୁ ଆମ ସହିତ ଖେଳୁଛୁ। ଏଇ କଥା କହି ସମସ୍ତେ ବାଡ଼େଇଲେ। ତାପରେ ଗୋଟେ ଘରେ ତାକୁ ତାଲା ପକାଇଦେଲେ। ତାପରେ ଗାଁ ଲୋକମାନେ ସମସ୍ତେ ଏକାଠି ହେଇ ଗୋଟେ ମିଟିଂ କଲେ, ଏଇ ଯାତ୍ରାପାଟି ମାଲିକକୁ ଯେମିତି ହେଲେ ଗୋଟେ ପାନେ ଦେବାକୁ ପଡ଼ିବ।
गाँव गोटे मीटिंग करी समस्ते कहले काली आम गाँव में जहाँ क्षयक्षति होती ए जात्रापाटी मालिक सबुतक पैसा दब तापर गाँ लोक मैंने समस्ते कहिबारु रघुनाथ सामंत 6 लाख टंका जोरिमाना दे माड खाई घर को आसिले। ता पर वर्ष ठारू आउ चंदन गणनाट्यर मालिक रघुनाथ सामंत केबे काहाकू आउ धोखा दौना कि केबे आउ काहाकू हैरान करूना, जेतेबेले जवाब दौरान जाई ठीक समय पहुँचुंट।